ଇନକ୍ରେଡିବଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୁରଲୀ। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଧୁମଧାମରେ ଚାଲିଥିବ ଏବଂ ମୁଁ ଭଗବାନଙ୍କୁ ପ୍ରେ କରେ କି ଆପଣମାନଙ୍କ ଡ୍ରିମ୍ ଅତି ଶୀଘ୍ର କମ୍ପ୍ଲିଟ୍ ହେଇଯାଉ। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସପୋର୍ଟ କରନ୍ତୁ ପ୍ଲିଜ୍। ଆଜି ଆମେ କେତୋଟି ଇମ୍ପୋର୍ଟାଣ୍ଟ ଓଡ଼ିଆ ବିପରୀତ ଶବ୍ଦ ଡିସ୍କସନ୍ କରିବା, ଯାହା ଆପଣମାନଙ୍କ OSSC ଏବଂ ଅନ୍ୟ ଏକ୍ଜାମ୍ ପାଇଁ ନିହାତି ଭାବରେ ସାହାଯ୍ୟ ହେବ। ତେଣୁ ଚାଲନ୍ତୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ବର୍ତ୍ତମାନ ଡିସ୍କସନ୍ କରିବା ଆମେ ଆବାହନର ବିପରୀତ ଶବ୍ଦଟା ଏମାନଙ୍କ ମଧ୍ୟରେ କେଉଁଠି? ନିରାବାହନ, ବିସର୍ଜନ, ଗ୍ରହଣ, ବିସର୍ଜନ। ଏମାନଙ୍କ ମଧ୍ୟରେ ଚାରୋଟି ଅପସନ୍ ମଧ୍ୟରୁ ଆବାହନର ସଠିକ୍ ଶବ୍ଦ ବିପରୀତ ଶବ୍ଦଟି ହେଉଛି ବିସର୍ଜନ। ଏମାନଙ୍କ ମଧ୍ୟରୁ ସଠିକ୍ ବିପରୀତ ଶବ୍ଦଟି ହେଲା ବିସର୍ଜନ। ଏମାନଙ୍କ ମଧ୍ୟରୁ ଆବାହନର ବିପରୀତ ଶବ୍ଦ ହେଉଛି ବିସର୍ଜନ। କଳଙ୍କର, ଏମାନଙ୍କ ମଧ୍ୟରୁ କଳଙ୍କର ବିପରୀତ ଶବ୍ଦଟି କେଉଁଠି କୁହନ୍ତୁ ଆପଣମାନେ? ଏମାନଙ୍କ ମଧ୍ୟରୁ କଳଙ୍କର ବିପରୀତ ଶବ୍ଦଟା କେଉଁଠି ହେବ? କଳଙ୍କର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରୁ ହେଉଛି ନିଷ୍କଳଙ୍କ। ଏମାନଙ୍କ ମଧ୍ୟରେ ନିଷ୍କଳଙ୍କଟି ଏହି ଶବ୍ଦଟି ସଠିକ୍ ଅଟେ। ନିଷ୍କଳଙ୍କ। କଳଙ୍କର ବିପରୀତ ଶବ୍ଦ ହେଉଛି ନିଷ୍କଳଙ୍କ। ବର୍ତ୍ତମାନ ଡିସ୍କସନ୍ କରିବା ଆମେ ଐହିକ। ଐହିକର ବିପରୀତ ଶବ୍ଦଟା ଏମାନଙ୍କ ମଧ୍ୟରୁ କେଉଁଠି? ଏମାନଙ୍କ ମଧ୍ୟରୁ ଐହିକର ବିପରୀତ ଶବ୍ଦ ହେଲା ପାରତ୍ରିକ। ଐହିକର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଠି ହେବ? ପାରତ୍ରିକ ହେବ। ପାରତ୍ରିକ, ଐହିକର ପାରତ୍ରିକ ହେବ। ବର୍ତ୍ତମାନ ଆମେ ଏକତ୍ରର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଠି ହେବ ଡିସ୍କସନ୍ କରିବା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ ଏମାନଙ୍କ ମଧ୍ୟରୁ କେଉଁଠି ଏକତ୍ରର ବିପରୀତ ଶବ୍ଦ ହେବ। ତ ଏକତ୍ରର ବିପରୀତ ଶବ୍ଦ ହେଉଛି ବିକ୍ଷିପ୍ତ। ବିକ୍ଷିପ୍ତ ହେବ। ଏମାନଙ୍କ ମଧ୍ୟରୁ ବିକ୍ଷିପ୍ତ ଶବ୍ଦଟି ଠିକ୍। ବର୍ତ୍ତମାନ ଉର୍ବର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରେ କେଉଁଠି? ଉର୍ବର ବିପରୀତ ଶବ୍ଦ ହେଲା, କୁହନ୍ତୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାକି ଆପଣମାନଙ୍କର ସପୋର୍ଟ ରଖିଲେ ମୁଁ ସପୋର୍ଟ କରନ୍ତୁ। ଉର୍ବରର ବିପରୀତ ଶବ୍ଦଟି ହେଉଛି ଅନୁର୍ବର। ଅନୁର୍ବରଟି ସଠିକ୍ ଅଟେ। ଅନୁର୍ବର ଶବ୍ଦଟି ଉର୍ବର ବିପରୀତ ଶବ୍ଦ ଅଟେ। ତ ବର୍ତ୍ତମାନ ଉଦ୍ଧତର ବିପରୀତ ଶବ୍ଦ ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଉଦ୍ଧତର ବିପରୀତ ଶବ୍ଦ ହେଉଛି ବିନୀତ। ଏମାନଙ୍କ ମଧ୍ୟରୁ ବିନୀତ ଶବ୍ଦଟି ହେଉଛି ଉଦ୍ଧତର ବିପରୀତ ଶବ୍ଦ ଅଟେ। ଆରୋହଣ। ଏମାନଙ୍କ ମଧ୍ୟରୁ ଚାରୋଟି ଅପସନ୍ ମଧ୍ୟରୁ ଆରୋହଣର ବିପରୀତ ଶବ୍ଦ କେଉଁଠି ହେବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆରୋହଣର ବିପରୀତ ଶବ୍ଦ ହେଉଛି ଅବତରଣ। ଆରୋହଣର ବିପରୀତ ଶବ୍ଦ ହେଉଛି ଅବତରଣ। ଚାଲନ୍ତୁ ଆମେ ଉହ୍ୟର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟା ହେବ ଖୋଜିବା। ଏମାନଙ୍କ ମଧ୍ୟରୁ ଉହ୍ୟର ବିପରୀତ ଶବ୍ଦ ହେଉଛି ବ୍ୟକ୍ତ। ଏମାନଙ୍କ ମଧ୍ୟରୁ ଉହ୍ୟର ବିପରୀତ ଶବ୍ଦ ହେଲା ବ୍ୟକ୍ତ। ଆପଣମାନେ ମଧ୍ୟ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ମୋତେ ଆପଣଙ୍କର ଏହି 20ଟି କ୍ୱେଶ୍ଚନ୍ ମଧ୍ୟମରୁ ଆପଣଙ୍କର କେତୋଟି ଠିକ୍। ଉଷା। ଉଷାର ବିପରୀତ ଶବ୍ଦଟି କେଉଁଠି ହେବ? ଏମାନେ ଚାରୋଟି ଅପସନ୍ ମଧ୍ୟରୁ କୁହନ୍ତୁ ଆପଣମାନେ। ଉଷାର ବିପରୀତ ଶବ୍ଦ ହେଉଛି ପ୍ରଦୋଷ। ଏମାନଙ୍କ ମଧ୍ୟରୁ ପ୍ରଦୋଷଟି ହେଉଛି ଅଟେ ଉଷାର ବିପରୀତ ଶବ୍ଦ ଇହା। ବର୍ତ୍ତମାନ ଆପଣ କୁହନ୍ତୁ ଇହାର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଠି ହେବ? ଇହାର ବିପରୀତ ଶବ୍ଦ ହେଉଛି ଅନିହା। ଅନିହା ହେଉଛି ଇହାର ବିପରୀତ ଶବ୍ଦ। ଚାଲନ୍ତୁ ଆମେ ଈଷତ୍ର ଦେଖିବା। ବର୍ତ୍ତମାନ ଈଷତ୍ର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରୁ ଏହି ଚାରୋଟି ମଧ୍ୟରୁ ବାଛନ୍ତୁ ଆପଣମାନେ। ଯଦି ଆପଣମାନଙ୍କୁ ଅଧିକ ଟାଇମ୍ ଦରକାର ତାହେଲେ ଆପଣମାନେ ଭିଡ଼ିଓକୁ ପଜ୍ କରିପାରିବେ। ପଜ୍ ମଧ୍ୟ କରିପାରିବେ। ତ ଈଷତ୍ର ଏମାନଙ୍କ ମଧ୍ୟରୁ ଈଷତ୍ର ବିପରୀତ ଶବ୍ଦ ହେଉଛି ପ୍ରଭୂତ। ଏମାନଙ୍କ ମଧ୍ୟରୁ ପ୍ରଭୂତ ହେଉଛି ଈଷତ୍ର ବିପରୀତ ଶବ୍ଦ। ଏବେ ଦେଖିବା ଆବୃତ୍ତର ବିପରୀତ ଶବ୍ଦ। ଆବୃତ୍ତର ବିପରୀତ ଶବ୍ଦ ହେଉଛି ଅନାବୃତ। ଅନାବୃତ। ଯଦି କୌଣସି ପ୍ରକାର ଭୁଲ ଥାଏ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ମୋତେ। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଟା ଭୁଲ ଅଛି।
ତ ଆବୃତର ବିପରୀତ ଶବ୍ଦ ହେଉଛି ଅନାବୃତ। ତ ବର୍ତ୍ତମାନ ଆମେ ଆଚାରର ବିପରୀତ ଶବ୍ଦ ଦେଖିବା। ଆଚାର ଏହି ଚାରୋଟି ମଧ୍ୟରୁ ଅନାଚାର, ବିଚାର, ଅନାଦାର, ବିରକ୍ତ ଏମାନଙ୍କ ମଧ୍ୟରୁ ଆଚାରର ବିପରୀତ ଶବ୍ଦ ହେଉଛି ଅନାଚାର। ଅନାଚାର ଏମାନଙ୍କ ମଧ୍ୟରୁ ଅନାଚାରଟି ସଠିକ୍ ହେବ ଅନାଚାର। ଏବେ ଆମେ ଡିସ୍କସନ୍ କରିବା ଅଳସର ବିପରୀତ ଶବ୍ଦ। ଅଳସର ବିପରୀତ ଶବ୍ଦ କେଉଁଠି ହେବ ଆପଣମାନେ କୁହନ୍ତୁ। ଅଳସର ବିପରୀତ ହେଉଛି କର୍ମଠ। ଏମାନଙ୍କ ମଧ୍ୟରୁ ଚାରିଟି ଅପସନ୍ ମଧ୍ୟରୁ ବି ଅପସନ୍ଟି ସଠିକ୍ ଅଟେ। କର୍ମଠ ହେଉଛି ଅଳସର ବିପରୀତ ଶବ୍ଦ। ଏବେ ଆମେ ଦେଖିବା ଆବିଳର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରେ ସଠିକ୍। ବର୍ତ୍ତମାନ ଆମେ ଦେଖିବା ଆବିଳର ଏମାନଙ୍କ ମଧ୍ୟରୁ ଆବିଳର ଅନାବିଳ ହେବ। ଆବିଳର ଅନାବିଳ ହିଁ ସଠିକ୍ ଅଟେ। ଆବିଳର ଅନାବିଳ ବିପରୀତ ଶବ୍ଦ ହୁଏ। ଆକର୍ଷଣର ବିପରୀତ ଶବ୍ଦ ଏମାନଙ୍କ ମଧ୍ୟରୁ କୁହନ୍ତୁ। ଆକର୍ଷଣର ବିପରୀତ ଶବ୍ଦ ହେଉଛି ବିକର୍ଷଣ। ଆକର୍ଷଣର ବିପରୀତ ଶବ୍ଦ ହେଉଛି ବିକର୍ଷଣ। ତ ଆମେ ଦେଖିବା ଅପୂର୍ବର ବିପରୀତ ଶବ୍ଦ। ଅପୂର୍ବର ବିପରୀତ ଶବ୍ଦ ହେଉଛି କୁହନ୍ତୁ ଆପଣମାନେ। ଅପୂର୍ବର ବିପରୀତ ଶବ୍ଦ ହେଉଛି ସାଧାରଣ। ଅପୂର୍ବର ବିପରୀତ ଶବ୍ଦ ହେଉଛି ସାଧାରଣ। ଅପୂର୍ବର ବିପରୀତ ଶବ୍ଦ ସଠିକ୍ ଶବ୍ଦଟି ସାଧାରଣ ହୁଏ। ଅନୁଗ୍ରହର ଏବେ ଦେଖିବା ଆମେ ଅନୁଗ୍ରହର ବିପରୀତ ଶବ୍ଦଟି କେଉଁଠି? ଅନୁଗ୍ରହର ବିପରୀତ ଶବ୍ଦ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋତେ। ଅନୁଗ୍ରହର ବିପରୀତ ଶବ୍ଦ ହେଉଛି ନିଗ୍ରହ। ସରି ବର୍ତ୍ତମାନ ଆମେ କୋଉଟା ଡିସ୍କସନ୍ କରୁଥିଲେ? ଅନୁଗ୍ରହ। ବର୍ତ୍ତମାନ ଅନନ୍ତର ବିପରୀତ ଦେଖିବା ଆମେ। ଅନନ୍ତର ଏମାନଙ୍କ ମଧ୍ୟରୁ ଆପଣମାନେ କମେଣ୍ଟରେ କୁହନ୍ତୁ ଅନନ୍ତର ବିପରୀତ ଶବ୍ଦ କେଉଁଠି ହେବ? ଅନନ୍ତର ଏମାନଙ୍କ ମଧ୍ୟରୁ ଶାନ୍ତ ହେବ। ଅନନ୍ତର ଶାନ୍ତ। ଏମାନଙ୍କ ମଧ୍ୟରୁ ଅନନ୍ତର ବିପରୀତ ଶବ୍ଦଟି ହେଉଛି ଶାନ୍ତ। ଠିକ୍ ଅଛି। ବର୍ତ୍ତମାନ ଆମେ ଲାଷ୍ଟ କ୍ୱେଶ୍ଚନଟି ଡିସ୍କସନ୍ କରିବା। ଏମାନଙ୍କ ମଧ୍ୟରୁ ଅଗ୍ରର ବିପରୀତ ଶବ୍ଦ କେଉଁଠି ହେବ? କେଉଁଠି? ଏମାନଙ୍କ ମଧ୍ୟରେ ଚାରୋଟି ଅପସନ୍ ଦିଆହେଇଛି। ଏମାନଙ୍କ ମଧ୍ୟରୁ ଅଗ୍ରର ବିପରୀତ ଶବ୍ଦ କେଉଁଠି? ଆପଣମାନେ ଏଇଟା ମୁଁ କମେଣ୍ଟ ୱାର୍କ ଦେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଅଗ୍ରର ବିପରୀତ ଶବ୍ଦ କେଉଁଠି ହେବ। ପ୍ରଥମେ ତ ଲେଖା ଅଛି ଅନୁଜ, ବିରେ ଅଛି ପଶ୍ଚାତ୍, ସିରେ ଅଛି ଅଗ୍ରଜ ଏବଂ ଡିରେ ଅଛି ସୁପ୍ତ। ଏମାନଙ୍କ ମଧ୍ୟରୁ ଜଣାନ୍ତୁ ଆପଣମାନେ।